ନିକଟହି ଫରେଷ୍ଟ ରେଞ୍ଜ ଅଞ୍ଚଳରୁ ଦୁଇଟି ହାତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଦୁଇ ହାତୀ ମଧ୍ୟରେ ଗୋଟିଏ ମାଇ ହାତୀ ଥିବାବେଳେ ଆଉ ଗୋଟିଏ ଛୋଟ ହାତୀ ରହିଛି। ତେଲଡିହି ରେଳ ଫାଟକ ନିକଟରେ ବିଦ୍ୟୁତ ଆଘାତରେ ମାଇ ହାତୀର ମୃତ୍ୟୁ ହୋଇଛି। ନିକଟରେ ଥିବା ଏକ ଖାଲରେ ଛୁଆ ହାତୀଟି ପଡ଼ି ମରିଯାଇଛି। ରେଳ ଫାଟକ ନିକଟରେ ରେଳ ବିଭାଗର କାମ ଚାଲିଥିବା ବେଳେ ନିକଟରେ ଖୋଳାଯାଇଥିବା ଏକ ଖାଲରେ ଏହି ଛୁଆ ହାତୀଟି ପଡ଼ିଥିବା ଜଣାପଡ଼ିଛି ଏବଂ ତାର ମଧ୍ୟ ମୃତ୍ୟୁ ହୋଇଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ସେହି ହାତୀ ଛୁଆ ଏବଂ ମାର ମୃତ୍ୟୁ ହୋଇଛି। ଦୁଇଟି ହାତୀ ମରିଛନ୍ତି, ମାଇ ହାତୀ ଏବଂ ତାର ଛୁଆଟି। ବିଦ୍ୟୁତ ଆଘାତରେ ମାଇ ହାତୀର ମୃତ୍ୟୁ ହୋଇଛି ଏବଂ ଖାଲରେ ପଡ଼ି ଛୁଆ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏବଂ ଏ ହେଉଛି ଝାରସୁଗୁଡ଼ା ବାଘଟି ଅଞ୍ଚଳରେ ଦୁଇଟି ହାତୀର ମୃତ୍ୟୁ ସୂଚନା। ଏବଂ ସଙ୍କଟରେ ଗଜରାଜ, ଅନେକ ସମୟରେ ଆମେ ଏଭଳି ଘଟଣା ଦେଖାଉଛୁ ମଧ୍ୟ ଯେ କିଭଳି ଭାବରେ ଗଜରାଜଙ୍କ ଜୀବନ ପ୍ରତି ବିପଦ ରହିଛି।